ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ welcome କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ରେସିପି ସହିତ। ଆଜି ମୁଁ ପନିରର ଗୋଟେ ନୂଆ ରେସିପି ବନାଉଛନ୍ତି, ଯେଉଁଟାରେ ନା କାଜୁ, ନା ଚାରମଗଜ, ନା ପୋସ୍ତ କିଛି ବି ଆଡ଼୍ କରିନାହାନ୍ତି, ବଟ୍ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ବନେଇବା ପନିରର ଏଇ ନୂଆ ରେସିପିଟା। ପନିରର ନୂଆ ରେସିପି ପାଇଁ ମୁଁ ଏଠି ପନିରକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଛୋଟ ବଡ଼ ପିସ୍ ଯେମିତି ବି କରିପାରିବେ। ମୁଁ ଏମିତି ବହୁତ ଛୋଟ ଛୋଟ ପିସ୍ କରିନେଇଛି। ଏଠି 100 ଗ୍ରାମ ପନିର ନେଇଛି, ତ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି। ତାପରେ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଲି। ତାପରେ ମୁଁ ଏଠି ଲୁଣ ନେଇଛି। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ନେବେ। ତାପରେ ଏଠି ନେବା ଆମେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ବି ହାଫ୍ ଟି ସ୍ପୁନ୍ ନେଇଛି। ତାପରେ ଗରମ ମସଲା ବି ହାଫ୍ ଟି ସ୍ପୁନ୍ ନେଇଛି ମୁଁ ଏଠି। ତାପରେ ଅଦା ଆଉ ରସୁଣକୁ ଛେଚିକି ନେଇଛି। ଚାହିଁଲେ ଆପଣ ଏଠି ଅଦା ରସୁଣ ପେଷ୍ଟ ବି ନେଇପାରିବେ। ତାପରେ ଦହି 1 ଟି ସ୍ପୁନ୍ ନେଇଛି। ଯେହେତୁ ଅଳ୍ପ ପନିର, ତେଣୁ ଦହି 1 ଟି ସ୍ପୁନ୍ ଦରକାର। ତାପରେ ମୁଁ ଏଠି କସୁରୀ ମେଥିକୁ ଏମିତି ଟିକେ ହାତରେ ଚକଟି ନେଇକି ପକାଇଲି। ଜାଣିଥିବେ, କସୁରୀ ମେଥିଟା ଏମିତି ଚକଟିଲେ ଗୋଟେ ଭଲ ବାସ୍ନା ଆସେ। ତାପରେ ମୁଁ ଏଠି ସୋରିଷ ତେଲ 1 ଟି ସ୍ପୁନ୍ ନେଇଛି। ଆଉ ସୋରିଷ ତେଲରେ ବି ବଢ଼ିଆ ଗୋଟେ ବାସ୍ନା ଥାଏ, ତରକାରୀ ବି ଭଲ ବାସ୍ନା ଆସିବ। ଦେଖିବେ, ଏମିତି ଥରେ ବନେଇବେ, ଦେଖିବେ ଅଳ୍ପ ସମୟରେ ବହୁତ ହି ଟେଷ୍ଟି ତରକାରୀ ବନିଯିବ। ତାପରେ ମୁଁ ଏଠି ବେସନ ନେଇଛି 1 ଟି ସ୍ପୁନ୍। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଯଦି ଡ୍ରାଏ ହେଇଯାଉଛି, ତ ଆପଣ ଚାହିଁଲେ ଏଠି ଆଉ 1 ଟି ସ୍ପୁନ୍ ଦହି ବି ଆଡ଼୍ କରିପାରିବେ। ମୁଁ ଆଉ କିଛି ଆଡ଼୍ କରିନି, ଏମିତି ମିକ୍ସ କରିନେଲି। ଭଲସେ ମିକ୍ସ କରିନେବା, ପନିରରେ ଯେମିତି ମସଲା ଗୁଡ଼ା ଭଲସେ ଲାଗିଯିବ। ମୁଁ କହିଛି, ଆମେ କୌଣସି ଚାରମଗଜ, କାଜୁ କିମ୍ବା ପୋସ୍ତକ ଆଡ଼୍ କରୁନାହାନ୍ତି, ତେଣୁ ଏଠି ଆମେ ବେସନଟା ନେଲେ। ସବୁକୁ ଆମେ ମିକ୍ସ କଲା ପରେ ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 10ରୁ 15 ମିନିଟ୍ ପରେ ମୁଁ ଏଠି ଗୋଟେ ଆଜି ମାଟି ପାତ୍ରରେ ରୋଷେଇ କରୁଛି, ତ ସେଥିରେ ମୁଁ କିଛି ସୋରିଷ ତେଲ ଦେଲି। ତାପରେ ତେଜପତ୍ର ଗୋଟେ ଦେଲି। ଜାଣିଥିବେ ଆପଣମାନେ, ମାଟି ପାତ୍ରରେ ଜଲ୍ଦି ତେଲ ଗରମ ହେଇଯାଏ। ତେଲ ଗରମ ହେଲା ପରେ ମୁଁ ଏଠି 2ରୁ 3ଟି ଗୋଲମରିଚ ପକାଇଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି। ପିଆଜକୁ ଆମେ ଏଠି ବେଶୀ ଭାଜିବା ନାହିଁ, ବାସ୍ 4ରୁ 5 ମିନିଟ୍ ଭାଜିବା। ଆଉ ମାଟି ପାତ୍ର ରୋଷେଇ କଲାବେଳେ ମନେ ରଖିଥିବେ, ଗ୍ୟାସ୍ ସବୁବେଳେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆପଣମାନେ ଜାଣିପାରୁଥିବେ, ମୋର ଭଏସ୍ ଜମା ବି ଭଲ ନୁହଁ, ତେଣୁକରି ମୁଁ ଭଏସ୍ ଏଡ଼ିଟ୍ ଜମା ବି କରୁନଥିଲି। ସମସ୍ତଙ୍କ ରିକ୍ୱେଷ୍ଟରେ ମୁଁ ଏଠି ଭଏସ୍ ଏଡ଼ିଟ୍ କଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ 2ଟି ଟମାଟୋ ମୁଁ ଆଡ଼୍ କରୁଛି। ଯେହେତୁ ଏଇଟା ଟିକେ ଦେଶୀ ଟମାଟୋ, ଟିକେ ଖଟା ବି ଲାଗିବ। ତାପରେ ଆମେ ଦହି ବି ଆମେ ଆଡ଼୍ କରିଛନ୍ତି, ତେଣୁ ବେଶୀ ଖଟା ଦରକାର ନାହିଁ। ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପନିରକୁ ଥରେ ଆପଣମାନେ ଏମିତି ନିହାତି ବନାନ୍ତୁ। ଯଦି ଟେଷ୍ଟି ଲାଗିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଟମାଟୋକୁ ଆମେ ଏଠି ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏପଟେ ଦେଖନ୍ତୁ, 10 ମିନିଟ୍ ପରେ ପନିର ଏମିତି ହେଇଯାଇଛି। ଏପଟେ ଟମାଟୋ ବି ସଫ୍ଟ ହେଇଗଲାଣି। ତାକୁ ଆମେ ଏମିତି ଟିକେ ମାସ୍ କରିନେବା। ମାସ୍ କଲା ଦ୍ୱାରା କ'ଣ ହେବ ନା, ପନିରରେ ଟମାଟୋ, ପିଆଜ ସବୁ ଏକାଥରେ ମିକ୍ସ ହେଇଯିବ ଆଉ ଭଲ ଗ୍ରେଭି ବି ଭଲ କଲର୍ ଆସିବ। ଟମାଟୋ ଆଉ ପିଆଜ ଏମିତି ମିକ୍ସ ହେଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ପକାଇ ନେବା। ଆଉ ପନିରକୁ ପକାଇଲା ପରେ ଟିକେ ସବୁକୁ ମିକ୍ସ କରିନେବା। ଏବେ ଆପଣମାନଙ୍କୁ ମୁଁ ଏଠି କହିଥିଲି ନା, ଆମେ ଏଠି ଚାରମଗଜ, ନା କାଜୁ, ନା ପୋସ୍ତ କିଛି ବି ଆମେ ଆଡ଼୍ କରୁନାହାନ୍ତି। ବାସ୍, ଦେଖିବେ କେତେ ସୁନ୍ଦର, ଟେଷ୍ଟି ଆଉ ବହୁତ ହି କମ୍ ସମୟରେ ବି ହେଇଯିବ, ବହୁତ ହି ସହଜ ବି। ଆପଣ ଚାହିଁଲେ ୟାକୁ ବି ମ୍ୟାରିନେଟ୍ ନ କରିକି ବି ଇନଷ୍ଟାଣ୍ଟ ବନେଇ ପାରିବେ। ଏହି ରେସିପି ପାଇଁ ମୋତେ 20 ମିନିଟ୍ ସମୟ ଲାଗିଥିଲା। ଯେହେତୁ ମୁଁ ମାଟି ପାତ୍ରରେ ରୋଷେଇ କରୁଥିଲି, ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରୋଷେଇ କରୁଥିଲି। ଆପଣ ଚାହିଁଲେ 10 ମିନିଟ୍ ବି ହେଇଯିବ। ତ ଏଠି ଆମେ ତାପରେ ଯେଉଁ ବାସନରେ ଆମେ ପନିର ମିକ୍ସ କରିଥିଲେ, ତ ସେଥିରେ ଟିକେ ପାଣି ଦେଇକି ସେ ମସଲା ଗୁଡ଼ା ସବୁ ପନିରରେ ପକାଇ ନେବା। ତ 100 ଗ୍ରାମ ପନିର ପାଇଁ ମୁଁ ଏଠି 2 କପ୍ ପାଣି ଆଡ଼୍ କଲି। ମାଟି ପାତ୍ର ବି କିଛି ପାଣି ସୋକ୍ କରିନେବ, ଭଲ ଲାଗିବ ବି। ପାଣି ଦେଲା ପରେ ସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ୟାକୁ ଛାଡ଼ିଦେବା ଫୁଟିବା ପାଇଁ। ଚାହିଁଲେ ଆପଣ ତାକୁ କଭର୍ ବି କରିପାରିବେ, ଯେହେତୁ ଜଲ୍ଦି ଫୁଟିବା ପାଇଁ। ଆଉ ପନିରଟା ବି ଏମିତି କଭର୍ କରିବା ଦରକାର ନାହିଁ। ମୁଁ ଏଠି କଭର୍ କରିନି। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ତାକୁ 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଗ୍ରେଭିଟା କେତେ ଥିକ୍ ହେଇଯାଇଛି। ଯେହେତୁ ଆମେ ବେସନ ଆଡ଼୍ କରିଛନ୍ତି, ଦେଖନ୍ତୁ କେତେ ଥିକ୍ ହେଇଯାଇଛି। ଯେହେତୁ ମୁଁ ଏଠି ମାଟି ପାତ୍ରରେ ରୋଷେଇ କରିଛି, ତ ମାଟି ପାତ୍ର ବି କିଛି ପାଣି ସୋକ୍ କରିନେଇଯିବ। ତେଣୁ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେଲି। ଦେଖନ୍ତୁ, ଅଫ୍ କଲା ପରେ ବି ଏମିତି ଫୁଟିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ଆଉ ଟେଷ୍ଟ ବି ସେମିତି ଲାଗିବ। ବହୁତ ଇଜି। ଥରେ ଏମିତି ଟ୍ରାଏ କରନ୍ତୁ। Thank you.